ପ୍ରିୟ ବନ୍ଧୁଗଣ, ଆଜି ସନ୍ଧ୍ୟାବେଳେ ଟିକେ ଗରମା ଗରମ ପକୋଡ଼ି ଖାଇବା ପାଇଁ ଇଚ୍ଛା ହେଲା। ମୋ ବୋଉ ମନା କରିଥିଲା, କିନ୍ତୁ ମୋ ବାପାଙ୍କର ଗୋଟେ ଜିଦି ଯେ ଆମେ ଆଜି ପକୋଡ଼ି କରିବା ଏବଂ ଖାଇବା। ତ ବାପାଙ୍କର ମୋର ଆମେ ଗଲୁ ପକୋଡ଼ି କରିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପକୋଡ଼ି ପାଇଁ ନେଇଛି କଟା ଆଳୁ, ପିଆଜ, ତାପରେ କଟା ଧନିଆ, ତାପରେ ଖାଇବା ସୋଡ଼ା ଟିକେ ନେଇଛି, ଆଉ କଟା ଅଦା, ଆଉ ଏଠି ମୁଁ ଲୁଣ ନେଇଛି, ଆଉ ଏଠି ବେସନ ନେଇଛି, ଆଉ ପାଣି ନେଇଛି। ତ ବର୍ତ୍ତମାନ ଆମେ ଯାଉଛୁ ପ୍ରସ୍ତୁତ କରିବୁ ଗରମା ଗରମ ପକୁଡ଼ି। ଆପଣମାନେ ଦେଖନ୍ତୁ। ପ୍ରଥମେ ଆମେ ପାଣି ଦେବା ବେସନରେ, ତ ଅଳ୍ପ ପରିମାଣ, ଆପଣ ଆପଣଙ୍କର ବେସନକୁ ଅନୁଯାୟୀ ପାଣି ଦେବେ। ତାପରେ କିଛି ଖାଇବା ସୋଢ଼ା ଆମେ ଆଡ଼୍ କରିବା। ବର୍ତ୍ତମାନ ଆମେ ଅଦା, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିବା ସେଇଟାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଧନିଆ ପତ୍ରକୁ ମୁଁ ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ଚାହିଁଲେ ଆଡ଼୍ ବି କରିପାରିବେନି। ବର୍ତ୍ତମାନ କଟା ପିଆଜକୁ ମୁଁ ଆଡ଼୍ କରୁଛି। ପକୋଡ଼ିର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଆମର କଟା ଆଳୁ। ତ ମୁଁ ଆଳୁକୁ କାଟିକି ପକାଉଛି। ତ ଆପଣ ଆଳୁ ଯେତେ ସରୁ ସରୁ କରି କାଟିବେ, ପକୋଡ଼ିଟି ବହୁତ ଭଲ ଲାଗିବ ଏବଂ ସ୍ୱାଦିଷ୍ଟ ବି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକୋଡ଼ିର ଇଏକୁ, ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ାକୁ ଗୋଳେଇବାକୁ ଚାହୁଁଛି। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଆଉ ଟିକେ ପାଣି ଆଡ଼୍ କରିକି ତାକୁ ମୁଁ ବର୍ତ୍ତମାନ ଗୋଳଉଛି। ତ ଆଜିର ଆମର ବାପା ମେନ୍ ଚେଫ୍। ତ ସିଏ, ମୋ ବୋଉ ମନା କରିକି ଯାଇକି ବସିଛି ବାହାରେ, କରୁନି, ମୋ ବାପା ତାକୁ ଗୋଳଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗୋଳା ହେଉଛି। ଦେଖନ୍ତୁ, ଏଠି ତ ଶୁଖିଲା ରଖିବେ, ଯେତେ ଶୁଖିଲା ଆପଣ ରଖିବେ, ପକୋଡ଼ି ଅଧିକ ସ୍ୱାଦ ଲାଗିବ, କ୍ରଞ୍ଚି ବି ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ସେଥିରେ ମୁଁ ତେଲ ନେଇଛି। ତେଲ ମଧ୍ୟରେ ମୁଁ ଫ୍ରିଡ଼ମ୍ ସନଫ୍ଲାୱାରକୁ ୟୁଜ୍ କରୁଛି। ଆପଣ ଚାହିଁଲେ ଯେଉଁ ବି ତେଲ ୟୁଜ୍ କରିପାରିବେ, କିନ୍ତୁ ବେଷ୍ଟ ହେବ ଆପଣ ଫ୍ରିଡ଼ମ୍ ଅଏଲ୍ ୟୁଜ୍ କରିପାରିବେ କିମ୍ବା ଆପଣ ରୁଚି ଗୋଲ୍ଡ ତେଲ ବି ୟୁଜ୍ କରିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୋର ତେଲ ଗରମ ହୋଇସାରିଲାଣି। ତ ଏବେ ମୁଁ ପକୋଡ଼ିକୁ ଛାଣିବା ପାଇଁ ପକାଇବି। ଦେଖନ୍ତୁ, ବର୍ତ୍ତମାନ ମୋ ବୋଉ ଫାଇନାଲି ଆସିଲା, because ତା ହାତରେ ପକୋଡ଼ିଟି ଭଲ ହୁଏ। ତ ସେ ଛୋଟ ଛୋଟ କରିକି ପକୋଡ଼ି ପକାଇପାରେ। ତ ଯେତେ ଛୋଟ ଛୋଟ କରିକି ପକୋଡ଼ି ପକାଇବେ, ତ ବେଟର୍ ଆସିବ, ଭଲ ଲାଗିବ ବି ପକୋଡ଼ି। ତ ତା ହାତରେ ପକୋଡ଼ିଟା ବହୁତ ଟେଷ୍ଟ ହୁଏ। ତ ତାର ମନ ବୁଝିଲାନି, ତ ସେ ପୁଣି ଲାଷ୍ଟକୁ ଆସିଲା ପକୋଡ଼ି ପକାଇବା ପାଇଁ। ଏମିତି ଛୋଟ ଛୋଟ କରିକି ଆପଣ ପକୋଡ଼ି ପକାଇବେ। ଛୋଟ ଛୋଟ କରି ପକୋଡ଼ି ପକାଇଲେ ପକୋଡ଼ିଟି ବହୁତ ଟେଷ୍ଟ ଲାଗେ ଆଉ ଖାଇବାକୁ ବି ବଢ଼ିଆ ଭଲ ଲାଗିବ। ତ ପକୋଡ଼ିକୁ ମୁଁ ବର୍ତ୍ତମାନ ଆସ୍ତେ ଆସ୍ତେ ଲେଉଟାଉଛି। ମୋତେ ଦାୟିତ୍ୱ ଦିଆହେଇଛି ଲେଉଟାଇବା ପାଇଁ। ଦେଖନ୍ତୁ, ଆମେ ଏଠି ଲୁହା କଡ଼େଇ ୟୁଜ୍ କରୁଛୁ ଏବଂ ଲୁହାର ବି ଛଣା ବି ୟୁଜ୍ କରୁଛୁ, because ଏଥିପାଇଁ କି ଲୁହା କଡ଼େଇ ଆଉ ଲୁହା ଛଣାରେ, ମାନେ ଯେକୌଣସି ତେଲରେ ଛାଣିଲେ ଜିନିଷଟି ବହୁତ ଟେଷ୍ଟ ଆସେ। ଆପଣ ଦେଖିଥିବେ, ଯେକୌଣସି ଜଳଖିଆ ଦୋକାନ ମଧ୍ୟ ଲୁହା କଡ଼େଇରେ ହିଁ ଛଣା ହୁଏ। ତ ଲୁହା କଡ଼େଇରେ ଛଣା ହେଲେ ଏତିକି ଯାର ଟେଷ୍ଟଟି ବହୁତ ଭଲ ଆସେ। ଦେଖନ୍ତୁ, ମୋର ପକୋଡ଼ିକୁ ମୁଁ ତାକୁ ସାଇଡ଼୍ କରିକି ଲେଉଟାଇ ଦେଉଛି ଆସ୍ତେ ଆସ୍ତେ କରିକି। ଦେଖନ୍ତୁ, ପକୋଡ଼ି କେତେ କ୍ରଞ୍ଚି ହେଇଛି, ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ, ମୋତେ ଜଣାଅଛି, because ମୋ ବୋଉ ଯେତେବେଳେ ପକୋଡ଼ି ବି କରେ, ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଗରମା ଗରମ ପକୁଡ଼ି। ପକୁଡ଼ି ସାଙ୍ଗରେ ମୁଁ କଞ୍ଚା ଲଙ୍କା ବି ଦୁଇଟା ଛାଣିଛି, ଆଉ ତା ଟମାଟୋ ସସ୍, ଚିଲି ସସ୍ ଆଉ ପିଆଜ। ତ ବର୍ଷା ବାହାରେ, ତ ବର୍ଷାକୁ ପକୁଡ଼ି ବହୁତ ମଜା ଲାଗିବ। ତ ଆମେ ଚାଲିଲୁ ଟେଷ୍ଟ କରିବା ପାଇଁ। ତ ଆପଣ ମୋ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଥାଏ ତ ଲାଇକ୍ ଗୋଟେ କରିବେ। ରହୁଛି, ବାଏ।